ଆଜି 125ଟା ଛାଡ଼ିଦେବୁ। ମାଛ ଧରିଆ ଏଠି ମାଛ ଧରି ହଉଛନ୍ତି କୋଉଠି? ଏଠି କୁପି ଧରି ଠିଆ ହେଇଛି। ପାଇନାହିଁ କୁପି ଧରି ଏଠି ପାଣି ସୁଧୁ ମଣ୍ଡଟା ପାଆନ୍ତା। ଆଉ ପାଗଳ ରଙ୍ଗର ପାଣିଲ ପା ସୁଧୁ ମାଛ ଚାଲୁଛନ୍ତି। ଚାଲୁଛନ୍ତି ସଡ଼କ ଉପରେ ଜାଲ ପକେଇବା ଜାଲ ପକେଇ ଆଣି ଏଠି ଓଦା ଆଉ ତ ଗେଲ ଲାଗିଛି ନା କ'ଣ? 3ଟା 4ଟା ଟାଇମ୍ ମାଛ यार क्या सो सो देखिबा ए अवस्था साथी पूरा थोड़ा राजी चालते थोड़ा ya